ପାଣିରେ ବୁଡ଼ିବା ପୂର୍ବରୁ ହୋଇଥିଲା ମନୀଷ ଅନୁରାଗଙ୍କ ମୃତ୍ୟୁ। କମିଶନରେଟ୍ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କଲା ଏମ୍ସ। ମାତ୍ରାଧିକ ମଦ୍ୟପାନ କିମ୍ବା ହୃଦଘାତରୁ ମୃତ୍ୟୁ ଘଟିଥିବା ରିପୋର୍ଟରେ ସୂଚନା। ସେପଟେ ଘଟଣାରେ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ବାଲିକୁଦା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ଦାସ ଆହତ। ଅଭିଯୁକ୍ତ ଠାରୁ ଗୋଟିଏ ବନ୍ଧୁକ ଓ ତିନି ରାଉଣ୍ଡ ଗୁଳି ଜବତ। ରାକେଶ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଆନନ୍ଦପୁରରେ ଚାଞ୍ଚଲ୍ୟ। ଘରୋଇ କଳିରୁ ମହିଳାଙ୍କୁ ଦେଢ଼ଶୁର ହତ୍ୟା କରି ବୈତରଣୀ ନଦୀରେ ଭସାଇ ଦେଇଥିବା ଅଭିଯୋଗ। ଅମାରଙ୍କ ଘାଟରୁ ମହିଳାଙ୍କ ଅଧା ମୃତଦେହ ଉଦ୍ଧାର। ଅଭିଯୁକ୍ତ ଦେଢ଼ଶୁର ଫେରାର। ରାଜ୍ୟରେ 400 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 358 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 186। 18 ବର୍ଷରୁ କମ୍ 47 ସଂକ୍ରମିତ। ସେପଟେ ପୁଣି ତିନି ଜୀବନ ନେଲା ଭାଇରସ। ମାଙ୍କୁ ମେଲାଣି ସରିଲା ଦଶହରା। ଆଜି ଧରାଧାମରୁ ବିଦାୟ ନେଉଛନ୍ତି ଜଗଜନନୀ ମା ଦୁର୍ଗା। ବିସର୍ଜନ ପାଇଁ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 67 ବର୍ଷରେ ପାଦ ଦେଲେ ନବୀନ। ଜନ୍ମଦିନରେ କୋଭିଡରେ ମୃତ ପରିବାରକୁ ସାହାଯ୍ୟ କରିବାକୁ ଆହ୍ୱାନ। ସେପଟେ ଜନ୍ମଦିନ ନ ପାଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ନବୀନ ନିବାସ ନ ଆସିବାକୁ କଲେ ନିବେଦନ। ଏବଂ ଆଜିଠୁ ଉତ୍ତରପ୍ରଦେଶ ରାମପୁରରେ ହୁନର ହାଟ କାର୍ଯ୍ୟକ୍ରମ। ଉଦ୍ଘାଟନ ପାଇଁ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରମ୍ପରିକ ପଦ୍ଧତିରୁ ଉତ୍ପନ୍ନ ଦେଶୀ ଦ୍ରବ୍ୟର ବଜାର। ଦେଶର କାରିଗରଙ୍କୁ ମିଳିବ ସୁଯୋଗ ସହ ପ୍ରୋତ୍ସାହନ।